ପ୍ରଥମ ସ୍ଥାନ, ପ୍ରଭୁ ଯୀଶୁ ମରଣ ଦଣ୍ଡ ଆଜ୍ଞା ପାଉଅଛନ୍ତି। ଯୀଶୁ ନିର୍ଦ୍ଦୋଷ, ଏହା ପିଲାତ ଜାଣିଥିଲେ। ତଥାପି ସେ ଯିହୁଦୀମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ଅନ୍ୟାୟରେ ଯୀଶୁଙ୍କର ପ୍ରାଣଦଣ୍ଡାଜ୍ଞା କଲେ ଏବଂ ତାହାଙ୍କୁ କ୍ରୁଶବିଦ୍ଧ କରିବା ଲାଗି ତାହାଙ୍କ ଶତ୍ରୁମାନଙ୍କ ହସ୍ତରେ ଅର୍ପଣ କଲେ। ଦ୍ୱିତୀୟ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶ ବହନ କରୁଅଛନ୍ତି। ସିପାହୀମାନେ ଯୀଶୁଙ୍କ କାନ୍ଧରେ ଗୋଟାଏ ଭାରୀ କ୍ରୁଶ ଲଦି ଦେଲେ। ଯୀଶୁ ହାତ ବଢ଼ାଇ ସେହି କ୍ରୁଶ ଗ୍ରହଣ କଲେ। ପୂର୍ବ ରାତ୍ରିର ନିଷ୍ଠୁର କଷା ପ୍ରହାର ଓ ଅନ୍ୟାନ୍ୟ ଅତ୍ୟାଚାର ଫଳରେ ଯୀଶୁ ଅତି ଦୁର୍ବଳକାୟ। ତଥାପି ସେ ଭାରୀ କ୍ରୁଶ ବହନ କରି ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ୍ତ କରିବା ଲାଗି କ୍ରୁଶ ଯାତ୍ରା ଆରମ୍ଭ କଲେ। ତୃତୀୟ ସ୍ଥାନ, ପ୍ରଭୁ ଯୀଶୁ ପ୍ରଥମ ଥର କ୍ରୁଶ ତଳେ ପଡ଼ୁଅଛନ୍ତି। ଯୀଶୁ ଭାରୀ କ୍ରୁଶ ଧରି ଯାଉ ଯାଉ ପଥ ମଧ୍ୟରେ ଅତି ଦୁର୍ବଳ ହୋଇପଡ଼ିଲେ। କ୍ରୁଶ ତାହାଙ୍କ ଉପରେ ମାଡ଼ି ବସିଲା। କ୍ରୁଶ ଭାରର ଚାପରେ ଯୀଶୁଙ୍କର ଶ୍ୱାସ ରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାହାଙ୍କ ପ୍ରତି ଦୟା ହେଲା ନାହିଁ। ଚତୁର୍ଥ ସ୍ଥାନ, ପ୍ରଭୁ ଯୀଶୁ ନିଜର ମାତା ମାରିଆଙ୍କ ସହ ସାକ୍ଷାତ କରୁଅଛନ୍ତି। ପ୍ରଭୁ ଯୀଶୁ ଭାରୀ କ୍ରୁଶ ଧରି ଥକିଯିବା ବେଳେ ପଥ ମଧ୍ୟରେ ନିଜ ଦୁଃଖିତା ମାତାଙ୍କୁ ଭେଟିଲେ। ଯୀଶୁ ଓ ମାରିଆ ପରସ୍ପରକୁ ଚାହିଁଲେ। ମା ପୁଅର ଏକ ପ୍ରକାର ଯନ୍ତ୍ରଣା ଦେଖି ଦୁଃଖରେ ଅଧୀର ହୋଇ ପଡ଼ିଲେ। ତାଙ୍କ ହୃଦୟରେ ଯେପରି ଛୁରୀଟିଏ ଗଳିଗଲା। ପଞ୍ଚମ ସ୍ଥାନ, ଶିରୋଣୀୟ ସିମନ କ୍ରୁଶ ବହନରେ ଯୀଶୁଙ୍କୁ ସାହାଯ୍ୟ କରୁଅଛନ୍ତି। ଇହୁଦୀମାନେ ଦେଖିଲେ, ଯୀଶୁ ଅତି ଦୁର୍ବଳ ହୋଇଗଲେଣି। ସେମାନଙ୍କର ଭୟ ହେଲା, ଦୈବାତ୍ ଯୀଶୁ ପଥ ମଧ୍ୟରେ ପଡ଼ି ପ୍ରାଣତ୍ୟାଗ କରିବେ। ତେବେ ଯୀଶୁଙ୍କୁ ନିର୍ଦ୍ଦୟ ଭାବରେ କ୍ରୁଶରେ ମାରିବା ଆଶା ବିଫଳ ହେବ ବୋଲି ଆଶଙ୍କା କରି ସିପାହୀମାନେ ଶିରୋଣୀୟ ସିମନ ନାମକ ଜଣେ ବିଦେଶୀ ଲୋକଙ୍କୁ କ୍ରୁଶ ବହିବାକୁ ବଳାତ୍କାର କଲେ। ଷଷ୍ଠ ସ୍ଥାନ, ବେରୋନିକା ଯୀଶୁଙ୍କର ମୁଖମଣ୍ଡଳ ପୋଛି ଦେଉଅଛନ୍ତି। ପ୍ରଭୁ ଯୀଶୁଙ୍କର ମୁଖମଣ୍ଡଳ ଝାଳ ଓ ରକ୍ତରେ ବୁଡ଼ି ବିବର୍ଣ୍ଣ ଦେଖାଯାଉଥିଲା। ତାହା ଦେଖି ବେରୋନିକା ନାମକ ଜଣେ ଧାର୍ମିକା ନାରୀ ଯୀଶୁଙ୍କୁ ନିଜର ରୁମାଲ ଦେଲେ। ଯୀଶୁ ରୁମାଲଟିରେ ମୁଖ ପରିଷ୍କାର କରି ନିଜ ମୁଖମଣ୍ଡଳ ଛବି ତହିଁରେ ଛାପି ଦେଇ ବେରୋନିକାକୁ ରୁମାଲଟି ଫେରାଇ ଦେଲେ। ସପ୍ତମ ସ୍ଥାନ, ପ୍ରଭୁ ଯୀଶୁ ଦ୍ୱିତୀୟ ଥର କ୍ରୁଶ ତଳେ ପଡ଼ୁଅଛନ୍ତି। ସିପାହୀମାନେ ଯୀଶୁଙ୍କୁ କୋରଡ଼ାରେ ମାରି ମାରି ଶୀଘ୍ର ତାଙ୍କୁ କାଲବାରୀରେ ପହଞ୍ଚାଇବାକୁ ଲାଗିଲେ। ଏଣୁ ଯୀଶୁ ଅତି ଦୁର୍ବଳ ହୋଇ ଦ୍ୱିତୀୟ ଥର କ୍ରୁଶ ତଳେ ପଡ଼ିଗଲେ। ଅଷ୍ଟମ ସ୍ଥାନ, ପ୍ରଭୁ ଯୀଶୁ ଜେରୁସାଲେମର ସ୍ତ୍ରୀମାନଙ୍କୁ ସାକ୍ଷାତ କରୁଅଛନ୍ତି। ଯୀଶୁଙ୍କର ଅସହ୍ୟ ଯନ୍ତ୍ରଣା ଦେଖି ଜେରୁସାଲେମର କେତେକ ସ୍ତ୍ରୀ ଲୋକ ତାହାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି ରୋଦନ କରିବାକୁ ଲାଗିଲେ। ତାହା ଦେଖି ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, "ମୋ ଲାଗି ରୋଦନ କର ନାହିଁ, ତୁମ୍ଭମାନଙ୍କ ଲାଗି ଓ ତୁମ୍ଭମାନଙ୍କର ସନ୍ତାନ ଲାଗି ରୋଦନ କର।" ନବମ ସ୍ଥାନ, ପ୍ରଭୁ ଯୀଶୁ ତୃତୀୟ ଥର କ୍ରୁଶ ତଳେ ପଡ଼ୁଅଛନ୍ତି। ଯୀଶୁ ପଥ ମଧ୍ୟରେ ଅତି ଦୁର୍ବଳ ହୋଇଗଲେଣି। ଚାଲିବାକୁ ଆଉ ତାହାଙ୍କର ଶକ୍ତି ନାହିଁ। ତଥାପି ନିଷ୍ଠୁର ସିପାହୀମାନେ ଯୀଶୁଙ୍କୁ ଟଣା ଓଟରା କରି ନେଇଗଲେ। ଯୀଶୁ ଆଉ ଚାଲି ନପାରି ତୃତୀୟ ଥର କ୍ରୁଶ ତଳେ ପଡ଼ିଗଲେ। ଦଶମ ସ୍ଥାନ, ସିପାହୀମାନେ ପ୍ରଭୁ ଯୀଶୁଙ୍କୁ ବିବସ୍ତ୍ର କରୁଅଛନ୍ତି। କାଲବାରୀ ପାହାଡ଼ ଉପରେ ପହଞ୍ଚାଇବା ପରେ ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରିବାକୁ ଲାଗିଲେ। ଯୀଶୁଙ୍କ କ୍ଷତ ବିକ୍ଷତ ଦେହରେ ଅଙ୍ଗରଖା ଲାଗିଯାଇଥିଲା। ତାହା ବାହାର କରିବା ବେଳେ କ୍ଷତ ଗୁଡ଼ିକରୁ ରକ୍ତ ଝରିବାକୁ ଲାଗିଲା। ଯୀଶୁ ଗଭୀର ପୀଡ଼ା ଅନୁଭବ କଲେ। ଏକାଦଶ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି। ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରି କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କ ହସ୍ତ ଓ ପାଦରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ। ଦ୍ୱାଦଶ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶ ଉପରେ ପ୍ରାଣତ୍ୟାଗ କରୁଅଛନ୍ତି। ପ୍ରଭୁ ଯୀଶୁ କ୍ରୁଶରେ 3 ଘଣ୍ଟା ଓହଳି ରହି ଅମାପ ଯନ୍ତ୍ରଣା ଅନୁଭବ କଲେ। ଆତତାୟୀମାନଙ୍କ ନିମନ୍ତେ ଯୀଶୁ ପିତୃଶ୍ୱରଙ୍କ ଠାରେ କ୍ଷମା ଭିକ୍ଷା କଲେ। ଦେହ ତ୍ୟାଗର କିଛି କ୍ଷଣ ପୂର୍ବରୁ ସେ ତୃଷା ନିବାରଣ ଲାଗି କିଛି ଜଳ ମାଗିଲେ। ଆତତାୟୀମାନେ ପିତାରସର ଶୋଷକ ଦଣ୍ଡ ତାହାଙ୍କର ମୁଖରେ ଦେଲେ। ଯୀଶୁ ନିଜର ଆତ୍ମା ପିତୃଶ୍ୱରଙ୍କ ଠାରେ ସମର୍ପଣ କଲେ। ତ୍ରୟୋଦଶ ସ୍ଥାନ, ପ୍ରିୟଜନ ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣୁଅଛନ୍ତି। ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ଜଣେ ଆତତାୟୀ ତାହାଙ୍କର ପାର୍ଶ୍ୱକୁ ବର୍ଚ୍ଛାରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ବହିବାକୁ ଲାଗିଲା। ଯୋସେଫ ଓ ନିକୋଦମ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ନେଇ ତାହାଙ୍କର ଶୋକାତୁର ମାତା ମାରିଆଙ୍କ କୋଳରେ ରଖିଲେ। ଚତୁର୍ଦ୍ଦଶ ସ୍ଥାନ। ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କବର ଦିଆଯାଉଅଛି। ଶିଷ୍ୟମାନେ ଯୀଶୁଙ୍କର ମୃତ ଶରୀରକୁ କବର ଦେବା ଲାଗି କୁମାରୀ ମାରିଆଙ୍କ ସହ ଗୋଟାଏ ଉଦ୍ୟାନକୁ ଗଲେ। ସେହି ଉଦ୍ୟାନରେ ଥିବା ଗୋଟିଏ ନୂଆ କବରରେ ଶୋକ ବିହ୍ୱଳା ମାତା ମାରିଆ ଯୀଶୁଙ୍କୁ କବର ଦେଲେ। କବରର ମୁଖ ଦ୍ୱାର ଗୋଟାଏ ବଡ଼ ପଥରରେ ବନ୍ଦ କରି ସମସ୍ତେ ଚାଲିଗଲେ।